ପତ୍ରିକାର ଶ୍ରେଷ୍ଠ 100 ପ୍ରଭାବଶାଳୀ କମ୍ପାନୀ ତାଲିକାରେ ଜିଓ ପ୍ଲାଟଫର୍ମସ୍। ମୁକେଶ ଅମ୍ବାନୀଙ୍କ କମ୍ପାନୀ ଜିଓ ପ୍ଲାଟଫର୍ମସ୍ ଟାଇମ୍ସ ପତ୍ରିକାର ସବୁଠୁ 100 ପ୍ରଭାବଶାଳୀ କମ୍ପାନୀ ତାଲିକାରେ ସ୍ଥାନ ପାଇଛି। ଭାରତରେ ଡିଜିଟାଲ ପରିବର୍ତ୍ତନ ଆଣିଥିବାରୁ ଏହି ତାଲିକାରେ ଜିଓ ପ୍ଲାଟଫର୍ମସ୍ର ନାଁ ସାମିଲ ହୋଇଛି। ଟାଇମ୍ସ ପତ୍ରିକା ପକ୍ଷରୁ କୁହାଯାଇଛି ଯେ ବିଗତ କିଛି ବର୍ଷରେ ଜିଓ ଭାରତରେ ସବୁଠାରୁ ବଡ଼ 4G ନେଟୱାର୍କ ପ୍ରସ୍ତୁତ କରିଛି ଏବଂ ସବୁଠୁ କମ୍ ମୂଲ୍ୟରେ 4G ସେବା ଯୋଗାଉଛି। 1 GB ଡାଟାକୁ ରିଲାଏନ୍ସ ଜିଓ 5 ଟଙ୍କା ଭଳି ସୁଲଭ ମୂଲ୍ୟରେ ପ୍ରଦାନ କରୁଥିବା ଏଥିରେ ଉଲ୍ଲେଖ କରାଯାଇଛି। ଟାଇମ୍ସ ପତ୍ରିକା ତରଫରୁ କୁହାଯାଇଛି ଯେ ସାରା ଦୁନିଆରେ ନିବେଶକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ କମ୍ପାନୀ ଜିଓ ପ୍ଲାଟଫର୍ମସ୍ରେ ନିବେଶ କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ରିଲାଏନ୍ସ ଜିଓର 41 କୋଟି ଗ୍ରାହକଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଗତ ବର୍ଷ ଜିଓ ପାଇଁ $20 ବିଲିୟନ୍ର ନିବେଶ ରାଶି ଆସିଛି। ଏହା ଜିଓର ଦ୍ରୁତ ଗତିରେ ହେଉଥିବା ବୃଦ୍ଧିର ମୂଲ୍ୟ ଓ କ୍ଷମତାକୁ ପ୍ରତିଫଳିତ କରୁଛି। ଜିଓ ପ୍ଲାଟଫର୍ମସ୍ ତରଫରୁ ଫେସବୁକ୍ ସହ ମିଳିତ ଉଦ୍ୟମରେ ହ୍ୱାଟ୍ସଆପ୍ ଆଧାରିତ ଏକ ଇ କମର୍ସ ପ୍ଲାଟଫର୍ମ ବିକଶିତ କରାଯାଇଛି। ସେହିପରି ସୁଲଭ ମୂଲ୍ୟର 5G ଫୋନ୍ ତିଆରି କରିବା ଲାଗି ଗୁଗୁଲ୍ ସହିତ ମିଶି ରିଲାଏନ୍ସ ଜିଓ କାର୍ଯ୍ୟ କରୁଛି। ଭାରତରେ ଡିଜିଟାଲ ପରିବର୍ତ୍ତନ ଆଣୁଥିବାରୁ ଜିଓକୁ ଇନୋଭେଟର୍ସ ବର୍ଗରେ ରଖାଯାଇଛି। ଜିଓ ପ୍ଲାଟଫର୍ମସ୍ ହେଉଛି ଭାରତର ଏକମାତ୍ର କମ୍ପାନୀ ଯାହାକୁ ଇନୋଭେଟର୍ ଶ୍ରେଣୀରେ ସ୍ଥାନ ମିଳିଛି। ଏହି ବର୍ଗରେ ନେଟଫ୍ଲିକ୍ସ, ନିଟେଣ୍ଡୋ, ମଡର୍ଣ୍ଣା, ଦିଲ ଗ୍ରୁପ୍, ସ୍ପଟିଫାଇ ଭଳି ଅନେକ ବିଶ୍ୱସ୍ତରୀୟ କମ୍ପାନୀ ରହିଛନ୍ତି। ତାଲିକାରେ ରିଲାଏନ୍ସ ଜିଓ ବ୍ୟତୀତ ଭାରତରେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀ ବାଇଜୁସ୍ର ନାଁ ମଧ୍ୟ ସାମିଲ ହୋଇଛି। ଏହି ତାଲିକାରେ ସ୍ୱାସ୍ଥ୍ୟ, ଦେଖାଶୁଣା, ମନୋରଞ୍ଜନ, ପରିବହନ, ଉଦ୍ୟୋଗିକ ସମେତ ବିଭିନ୍ନ କ୍ଷେତ୍ରର କମ୍ପାନୀଗୁଡ଼ିକୁ ସାମିଲ କରାଯାଇଛି। ପତ୍ରିକା ଅନୁସାରେ ପ୍ରାସଙ୍ଗିକତା, ପ୍ରଭାବ, ନେତୃତ୍ୱ, ମହତ୍ୱାକାଂକ୍ଷା ଓ ସଫଳତା ସହିତ ପ୍ରମୁଖମାନଙ୍କର ମୂଲ୍ୟାୟନ ପରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।